शुभ सकाळ ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟ୍ରଗଲ୍ ଲାଇଫ୍। ଷ୍ଟ୍ରଗଲ୍ ଲାଇଫ୍ କ'ଣ? ମୋ ଦ୍ୱାରା ମୁଁ କହିବାକୁ ଗଲେ ଷ୍ଟ୍ରଗଲ୍ ଲାଇଫ୍ ବହୁତ କିଛି ହୋଇଥାଏ। ସମସ୍ତଙ୍କର ଡିଫରେଣ୍ଟ ଷ୍ଟ୍ରଗଲ୍ ଲାଇଫ୍ ଥାଏ। କାହାର ଫ୍ୟାମିଲିର ଷ୍ଟ୍ରଗଲ୍ ଲାଇଫ୍ ଥାଏ, କାହାର ତ ପର୍ସନାଲ୍ ଷ୍ଟ୍ରଗଲ୍ ଲାଇଫ୍ ଥାଏ। ତ ମୋର କହିବାକୁ ଗଲେ ଷ୍ଟ୍ରଗଲ୍ ଲାଇଫ୍ ମୋ ଜନ୍ମରୁ ହିଁ ଆରମ୍ଭ ହୋଇଛି ମୋ ଷ୍ଟ୍ରଗଲ୍ ଲାଇଫ୍। ବହୁତ କିଛି ଘଟିଛି ବିଗତ ଦିନରେ ମୋ ସାଙ୍ଗରେ, ମୋ ଲାଇଫ୍ରେ। କେମିତି ମୁଁ ସେ ଷ୍ଟ୍ରଗଲ୍ ଲାଇଫ୍ରୁ ବହୁତ ଚେଷ୍ଟା କଲି ଆଉଟ୍ ହେବାକୁ, ହେଲାନି। ତ ଟ୍ରାଏ କରିବା ଫ୍ୟୁଚର୍ରେ କେମିତି ଆମେ ଷ୍ଟ୍ରଗଲ୍ ଲାଇଫ୍ରୁ ଆଉଟ୍ ହେଇକି ଯିବା, ବୁଝିଲେ। ଏବେ ମୁଁ କ'ଣ କରୁଛି ମୋ ଲାଇଫ୍କୁ ନେଇକି, କେତେ ସିରିୟସ୍ ଅଛି ନିଜର ଲାଇଫ୍କୁ ଷ୍ଟ୍ରଗଲ୍ ଲାଇଫ୍ରୁ ଆଉଟ୍ କରି ଆଜ୍ ଏ ସକ୍ସେସଫୁଲ୍ ମ୍ୟାନ୍ ହେବା ପାଇଁ। ଜାଣିନି ସେଟା କେତେ ଦୂର କାମ ଦେବ ମୋ ଦ୍ୱାରା। ତ ଟ୍ରାଏ କରିବି ଯେ ଏ ଷ୍ଟ୍ରଗଲ୍ ଲାଇଫ୍କୁ ଦୂର କରିବା ପାଇଁ। ଷ୍ଟ୍ରଗଲ୍ ଲାଇଫ୍ ବିଗତ 25 ବର୍ଷ ହେଲେ ମୋ ସାଙ୍ଗରେ ହେଇସାରୁଛି। ତ କେମିତି କେଉଁଠୁ ଆରମ୍ଭ କରିବି ଆଉ କେଉଁଠୁ ଶେଷ କରିବି କହିବାଟା ସେଟା ତ ମୁଁ ଜାଣିନି। ତ ଟ୍ରାଏ କରିବା କିଛି ଆଭଏଡ଼୍ କରିକି ଲାଇଫ୍ରେ ଆଗକୁ ଯିବା ପାଇଁ। କାରଣ ଯଦି ଆମେ ଏବେ ଷ୍ଟ୍ରଗଲ୍ ନ କରିକି ଆଗକୁ ନ ଯିବା ତ ବହୁତ କିଛି ଘଟିଯିବ ଆମ ଲାଇଫ୍ରେ, ଠିକ୍ ଅଛି। ତ ଦେଖିବା ଦିନକୁ ଦିନ କେମିତି ମୁଁ ଆଗକୁ ଯିବାକୁ ଟ୍ରାଏ କରିବି। କ'ଣ କହିବି ଆଉ ସେଟା ତ ଜଣାପଡ଼ୁନି ଦିନକୁ ଦିନ, କାରଣ ଏଜ୍ ତ ଆଗକୁ ଚାଲିଛି ନା। ତ ସେଇ ଟାଇମ୍ଟାକୁ ଆମେ ଠିକ୍ସେ ୟୁଟିଲାଇଜ୍ କରିପାରିଲିନି ମୁଁ। ତ ସେଥିପାଇଁ ମୁଁ ସକ୍ସେସଫୁଲ୍ ହେଇପାରିଲିନି, କାରଣ ଷ୍ଟ୍ରଗଲ୍ ଲାଇଫ୍ଟା ଆଉଟ୍ ଷ୍ଟ୍ରଗଲ୍ ହେଇସାରିଲା, ଠିକ୍ ଅଛି। ତ ଦେଖିବି ଆଗକୁ ମୁଁ କେମିତି ନିଜର ସକ୍ସେସ୍ ଷ୍ଟେପ୍କୁ ଆଗକୁ ନେଉଛି। ସେଥିପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ମୋତେ କହିବାକୁ ପଡ଼ିବ, ନିଜକୁ ମୋଟିଭେସନାଲ୍ କରିବା ପାଇଁ। ତା ସହିତ ନିଜର ଯେଉଁ ୱାର୍କ ଷ୍ଟାଇଲ୍ ଅଛି, ନିଜର ଲାଇଫ୍ ଷ୍ଟାଇଲ୍ ଅଛି, ତାକୁ ଯଦି ମୁଁ ନ ଚେଞ୍ଜ କରିବି ତ ମୋ ଲାଇଫ୍ରେ ଆଗକୁ ଯାଇପାରିବିନି। ସମସ୍ତେ ମନେ ରଖନ୍ତୁ, 3ଟା ଜିନିଷ ଲାଇଫ୍ରେ କରିବା ନିହାତି ଜରୁରୀ। ପ୍ରଥମ ହେଲା ଟାଇମ୍ର କରେକ୍ଟ ୟୁଟିଲାଇଜ୍, ଆଉ ତୁମର ଲାଇଫ୍ର ଟାଇମ୍ ଟେବଲ୍, ଆଉ ଗୋଟେ ରହିଲା ନିଜର ଉପରେ ବିଲିଭ୍, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ତ ଜାଣିବା ଦିନକୁ ଦିନ କେମିତି ଆମେ ଆଗକୁ ବଢ଼ିବା। ନେକ୍ସଟ ଭିଡ଼ିଓରେ ଦେଖିବା ଯେ